ସୁରକ୍ଷିତ ରଖ। ଆମ ଜୀବନରେ ଅନେକ ଅସୁବିଧା ଆସିଥାଏ। ଆମକୁ ଜଣା ନଥାଏ କି ଆମର ପରମାତ୍ମା କେଉଁ ପ୍ରକାରେ ସେହି ଅସୁବିଧାରୁ ଆମକୁ ବଞ୍ଚେଇଥାନ୍ତି। ଆଉ ଯଦି ତୁମକୁ ଲାଗୁଛି କି ପରମାତ୍ମା ଆମକୁ କଷ୍ଟ ଆଉ ଅସୁବିଧା ପାଖକୁ ନେଇ ଆସୁଛନ୍ତି, ତେବେ ଭରସା ରଖ, ସେ ତୁମକୁ ସେ କଷ୍ଟରୁ ନିଶ୍ଚିତ ମଧ୍ୟ ମୁକ୍ତି ଦେବେ। ମନର ପୀଡ଼ାର କୌଣସି ଶେଷ ନାହିଁ। ଏଥିପାଇଁ ଅନ୍ୟକୁ ମାଡ଼ ମାରିବାରେ କୌଣସି ଲାଭ ମିଳେ ନା। ଏଥିପାଇଁ ସବୁଠୁ ସରଳ ଉପାୟ ହେଲା ନିଜକୁ ଈଶ୍ୱରଙ୍କୁ ସମର୍ପି ଦିଅ। ଈଶ୍ୱରଙ୍କ ସାଥିରେ ନିଜକୁ ଯୋଡ଼ିବା ଦ୍ୱାରା ଜୀବନରେ ଖୁସିର, ସହିବା ଶକ୍ତିର, ପ୍ରେମର, ଶାନ୍ତିର, ନୂତନ ଶକ୍ତିର, ସଂଯମତାର ଆରମ୍ଭ ନିଶ୍ଚିତ ହୋଇଥାଏ। ଆଉ ଆମର ମନ କଷ୍ଟରୁ କେମିତି ମୁକ୍ତି ପାଏ